fratello mandi la fratella parla. A lei vola. Lottina pure participa. Dopo francini matrattoco. A lei vola. E ti passativa podromodoli ma buoni mani con chi ci potete con chi ci papà in polipo. E ti passativa ma buoni mani con colore con carico ucci. Gore cattie le cai cai parano però. Cahitina. ଗୋମାତା ସେବା କଲେ ତେତିଶ କୋଟି ଦେବତା ପୂଜା ପାଆନ୍ତି ଏବଂ ଗୋରସ ପାନ କଲେ ସକାଶ କଥା ରୋଗ ମୁକ୍ତ ହବ ଆଉ ଗୋଟିଏ କଥା ଯେତେ ମନ୍ଦିରକୁ ନଡ଼ିଆ କଥାରେ ନେଇଗଲେ କୋଉ ଠାକୁର ବୁଝିବେନି ଯଦି ଗୃହରେ ନିଜ ପିତାମାତାକୁ ଦେବତା ସମାନ କରି ପୂଜା କରିବେ ନିଶ୍ଚିତ ଫଳପ୍ରଦ ହେବ ଏଇ କଥାଟି ମୋର ମନେ ରଖିଥିବେ ମା ଭଉଣୀ ମାନେ ହେ ଆମେ Yeah.
Thank you.
সুসজিত পেশা
Yeah.
বাবু মতিনি কুড়িয়ারে রাজারে Thank you.
Yeah.
মতে আর পাখরে কে কাহি কি কইলে কইলে গোপপুরু আসিছু তু আমাকে পার করে দে মতে যে থরে দিয়ে মু ঘাটরে দি থরিয়া গিয়া দিয়ে মোর তো ঘাস আছে ঘাটর ঘাটিয়া
ନିରନ୍ତର ପରସ୍ପର ସହମତି ଥାଏ ନିରନ୍ତର ବୈକୁଣ୍ଠ ସମାନ ଅଟେ ଭଲ ତେଣୁ ଆଜି ଯେଉଁ ବାପୁଙ୍କର ଘର ପ୍ରତିଷ୍ଠା ଉପଲକ୍ଷେ ଏ ଦଣ୍ଡବାଦ ପ୍ରତିଯୋଗିତା ତେଣୁ ତା ବିଷୟରେ ମୋର କିଛି କହିବାର ଅଛି ଏବଂ ପ୍ରତ୍ୟେକଟି ସମାଧାନ ଦିଗ କରିବାର ଅଛି ବଜା ଦେବ ଘର ପ୍ରତିଷ୍ଠା ନିମନ୍ତେ ବ୍ରାହ୍ମଣ ଆସି ପୂଜା କର୍ମ କରିବା ଦ୍ୱାରା ପଞ୍ଚଦେବ ତେତିଶ କୋଟି ଦେବତା ବିରାଜମାନ କରିଛନ୍ତି ନର ନାରୀ ରାଜା ପ୍ରଜା ଅନେକ ସମସ୍ତେ ଆସିଛନ୍ତି ଏ ଛତ୍ରାପୁରୀ ଜୀବ ମଧ୍ୟରୁ ଆଜ୍ଞା ଅନେକ ଜୀବ ଆସିଛନ୍ତି ସମସ୍ତ ପ୍ରାଣୀ ଜଗତକୁ ମଧ୍ୟ ନିମନ୍ତ୍ରଣ ହୋଇଛି ଯଜ୍ଞ ମାଧ୍ୟମରେ କିନ୍ତୁ ଗୋଟିଏ ଦଳ ଆସିନାହାନ୍ତି ସେଇଟା ଯେମିତି ରାଜସ୍ୱମେଧ ବା ଅଶ୍ୱମେଧ ଯଜ୍ଞ ସମୟରେ ଯୁଧିଷ୍ଠିର ଲକ୍ଷ୍ମୀ ରାଜାଙ୍କୁ ନିମନ୍ତ୍ରଣ କରିନଥିଲେ ଉଣା ଥିଲେ ବୋଲି ଜରାସନ୍ଧକୁ ଯାଇ ବଧ କରିଥିଲେ ଭଗବାନ ଉଦ୍ଧାର କରି ଲକ୍ଷ୍ମୀ ରାଜା ପୂର୍ଣ୍ଣ କରିଥିଲେ ସେହିପରି ଗୋଟିଏ ଦଳ ଆସିନାହାନ୍ତି ସେଇଥିପାଇଁ ସେ ମହାଶୟଙ୍କର ମନ ଦୁଃଖ ସେଇଠି ବସିଛନ୍ତି ଏ ଦଳଟା ଆସିଲେ ଘର ପ୍ରତିଷ୍ଠା କରିବେ ମୋତେ କହିଛନ୍ତି ଘାଟରେ ଯୋଗିଯୋଗ ହେ ଦଳ ¡Gracias!
ଅଛି ଘାଟ ଗପ କହିବାରେ ପାର ହୋଇ ସାରିଲେଣି। ବର୍ତ୍ତମାନ ସେ ପାର କରି ଘାସକ ଦଳ ବା ବ୍ରାହ୍ମଣ ମାନଙ୍କୁ ପାର କଲେ ସେ ଘର ପ୍ରତିଷ୍ଠା କରିବେ। ଆଲୋୟ ବଉଳ କେମିତି କହିବାକୁ ହେଲା ନଥିଲା ତାଙ୍କର ତେଣୁ ଯଦି ରାଧା ନିଜେ ହେଲେ ବ୍ରହ୍ମମୟୀ ମୁଁ ନିଜେ ହେଉଛି ବ୍ରାହ୍ମଣ ଏ ବଉଳ କହିଲେ ସେ ଯଦି ଫଳମୂଳ ଧରି ଆସିବ ପାର କରିଦେବ ଏ ବଉଳ କୋଉ ଫଳ ଦେବା କହିଲା ଆଜ୍ଞା।
কথা লাংশুক দলক পার করা মতো আজির যে উপদেষ্টা বা আজির যে যার উদ্দেশ্যে ঘর প্রতিষ্ঠা ডকাইলি কলে ভ্রাংশুক দল ফল ফল নিয়ে আসলে হব মু ক্ষীর দহি সবু মগাই দেবি মোর সেথে দরকার নেই ফল ফল উডি আইছি সেথে বি দরকার না ভ্রাংশুক দল আইলে যজ্ঞ সম্পূর্ণ হব ঘর প্রতিষ্ঠা হব ভোগ খাই বড়িব আর চুচ্ছা খালি পয়সা নেব কোজকে আমি ব্রাহ্মণ কিলো ব্রাহ্মণ কাহাকে কহন্তি জন্ম।